ମୁଁ ବିଶ୍ୱଜିତ ବିଶ୍ୱାଳ ବିଗ୍ ପ୍ରଡକ୍ସନ୍ ବାଙ୍କି। ଆଜି ମୁଁ ଲାଇଭ୍ କରିବାର କାରଣ ଗୋଟିଏ ଲକ୍ଷ୍ୟ। ଆପଣ ଜାଣିଥିବେ କି ଜାଣିନଥିବେ ମୁଁ କହିପାରିବିନି, କିନ୍ତୁ ଏବେ 7ରୁ 8 ଦିନ ଘଟଣା ଘଟିଯାଇଛି ଭଦ୍ରକର, ଯାହା ପ୍ରକାଶ ଭାଇ ତାଙ୍କୁ ବିନା କାରଣରେ ଥାନା ଭିତରେ ପଶିଛନ୍ତି ବା ଜେଲରେ ପଶିଛନ୍ତି। ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏହା ହେଉଛି ନ୍ୟାୟ ପାଇଁ ଲଢ଼େଇ। ଯେଉଁ ନ୍ୟାୟ ଗୋଟେ ଗରିବ ତୁଷ୍ଟାରାନୀ, ଯାହା ପାଇଁ ହିନ୍ଦୁ ରାଷ୍ଟ୍ରୀୟ ସେନା ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଦସ୍ୟ ପ୍ରକାଶ ଭାଇ ଗୋଟେ ବିନା କାରଣରେ ଆଜି ଜେଲ୍ ଭିତରେ ପଶିଛନ୍ତି। ସେ ନ୍ୟାୟ ପାଇଁ ଲଢ଼ିବାକୁ ଯାଇ ତାଙ୍କୁ ଆଜି ଥାନା ଭିତରେ ପଶିବାକୁ ବାଧ୍ୟ କରାଯାଇଛି। ଏତେ ଆପଣମାନେ ଦେଖିବାକୁ ଚାହୁଁଥିବେ ଲୋକ କେତେ ସଚେତନତା ରହୁଛନ୍ତି। ଏହା ଫଳରେ ଆମ ରାଜ୍ୟ ସରକାର ଏମିତି ଶୋଷଣ କରୁଛନ୍ତି ଯେ କହିବା କଥା ନୁହଁ। ଏବଂ ଏହି ଶୋଷଣ ଉପରେ ଯେତେବେଳେ ପ୍ରକାଶ ଭାଇଙ୍କୁ ଥାନାକୁ ନିଆଗଲା, ବିନା କାରଣରେ କିଛି ଗୋଟେ ଜିନିଷ ହେଉଛି, ତାର ଅର୍ଥ ହେଉଛି ଯେତେବେଳେ ଆମର ତୁଷ୍ଟାରାନୀ ଯେତେବେଳେ ତାକୁ ବାଧ୍ୟ କରାଯାଇକି ସେ ଆତ୍ମହତ୍ୟା କଲା, ସେତିକିବେଳେ କେହି ଆସିଲେ ନାହାନ୍ତି। ଏବଂ ଯେତେବେଳେ ପ୍ରକାଶ ଭାଇ ଯେତେବେଳେ ନ୍ୟାୟ ପାଇଁ ଲଢ଼ିବାକୁ ଯାଉଥିଲେ, ତାଙ୍କୁ ବିରୋଧ କରାଗଲା ଏବଂ ତା ସଙ୍ଗେ ସଙ୍ଗେ ତାଙ୍କୁ ଭଦ୍ରକ ଥାନା ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ଏଥିପାଇଁ ବହୁତ ନିନ୍ଦନୀୟ ଘଟଣା ଆମକୁ ଏତେ ଲାଗୁଛି। ନିନ୍ଦନୀୟ କ'ଣ, ଗୋଟେ ଜଣେ ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇ ସେ ଆଜି ଥାନା ଭିତରେ, ଏଥିରେ ପ୍ରଶାସନ ଚୁପ୍ କାହିଁକି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତ ସଦସ୍ୟ ଚୁପ୍ କାହିଁକି? ଯେତେବେଳେ ବିଗତ ଆପଣମାନେ ନିଜେ ଦେଖିଥିବେ ଯେ ପରୀ ହତ୍ୟା ମାମଲା, ଯିଏକି ନୟାଗଡ଼ ପରୀ ହତ୍ୟା ମାମଲା, କ'ଣ ନିଜେ ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଥାଇକି ବି ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିଲା ନାହିଁ। କିନ୍ତୁ ଏଠି ଭଦ୍ରକ କଥା ଆପଣ ନିଜେ ଦେଖନ୍ତୁ, ଯିଏକି ଗୋଟେ ଝିଅ ଯିଏକି ତାକୁ ଗୋଟେ ବାଧ୍ୟ କରା ହେଇକି ତାକୁ ସେ ଆତ୍ମହତ୍ୟା କରିବା ଯାଏଁ କଲା। ଏଠି କୌଣସି ଜିଲ୍ଲା ପ୍ରଶାସନ ଏବଂ କୌଣସି ଜିଲ୍ଲା ଅଧିକାରୀ ତାକୁ ଗିରଫ କଲେ ନାହିଁ। କିନ୍ତୁ ଜଣେ ନ୍ୟାୟ ପାଇଁ ଲଢ଼େଇ କରିଛି ଏବଂ ନ୍ୟାୟକୁ ଯାଇକି ସେ ତାକୁ ପ୍ରଗତ କରିବାକୁ ଯାଇ ସୋସିଆଲ ମିଡ଼ିଆରେ ସେ ପ୍ରଗତ କରିବାକୁ ଯାଇ ଆଜି ତାକୁ ଗିରଫ କରାଯାଇଛି। ଏହା କେତେ ଦୂର ଠିକ୍? ଆପଣ ନିଜେ ଚିନ୍ତା କରିବାକୁ ଚେଷ୍ଟା କରିବେ। ଯେତେବେଳେ କି ପରୀ ହତ୍ୟା ମାମଲା ଯେତେବେଳେ ହେଲା, ଯିଏକି ଜଣେ 14 ନାବାଳକକୁ ଗିରଫ କରାଯାଇଛି, ଏପର୍ଯ୍ୟନ୍ତ ଯେତେବେଳେ ହାଇକୋର୍ଟ ମନା କରିଦେଇଛନ୍ତି କି ଆପଣ ସୁପ୍ରିମକୋର୍ଟକୁ ଦିଅନ୍ତୁ, ସେତେବେଳେ ଏଇଠି ଆପଣମାନେ ନିଜେ ଦେଖନ୍ତୁ କ'ଣ ନା ତୁଷ୍ଟାରାନୀ ବେବିନା ହତ୍ୟା ମାମଲା ଏବଂ ପରୀ ହତ୍ୟା ମାମଲା, ତାପରେ ଆମର କୁନ୍ଦୁଲି ଗଣପୀଡ଼ିତା, ରାଜ୍ୟ ସରକାର କେତେ ଦ୍ୱିଗୁଣିତ ରହୁଛନ୍ତି ଏବଂ ରାଜ୍ୟ ସରକାର ଏପରି ଭ୍ରଷ୍ଟାଚାର ଦୁର୍ନୀତି ଆରମ୍ଭ କରିସାରିଲେଣି ଯେ ତାର ବିନାଶ କରିବାକୁ କିଛି କାରଣ ହିଁ ନାହିଁ। ଏବଂ ଓଡ଼ିଶାର ଗୋଟିଏ ହେଉଛି ଓଡ଼ିଶାକୁ ଖାଲି ବିନାଶ କରିବାକୁ ଯାଇଛନ୍ତି, କିନ୍ତୁ କେତେବେଳେ ଭଲ କରିବାକୁ ଚାହିଁନାହାନ୍ତି। ଆପଣ ଏବେ ନିଜେ ଦେଖିଥିବେ ଯେ ମୋ ସାଇକେଲ ଯୋଜନା, ଏହାର ଅର୍ଥ କ'ଣ? ମୋ ସାଇକେଲ ଯୋଜନା ଯେତେବେଳେ ହେଇଗଲା ନିର୍ବାଚନ ସମୟରେ ଗୋଟେ ମୋ ସାଇକେଲ ଯୋଜନା ହୋଇଗଲା, ଏହାର କିଛି ମୂଲ୍ୟ ହିଁ ରହିଲା ନାହିଁ। କାରଣ ଏହା ଗୋଟେ ନିର୍ବାଚନଙ୍କ ପ୍ରଚାର ଏବଂ ନିର୍ବାଚନ ଆସିଲେ ମୋ ସାଇକେଲ ଇତ୍ୟା ଯୋଜନା ଏବଂ କାଳିଆ ଯୋଜନା, ବଳିଆ ଯୋଜନା, ସବୁ ପ୍ରକାରିଆ ଯୋଜନା ବାହାରିବ, କିନ୍ତୁ ଗୋଟେ ଗରିବ ଲୋକ ଆଜି କୌଣସି ହିତାଧିକାର ପାଉନି। ଏବେ ରିସେଣ୍ଟଲି ଆପଣ ନ୍ୟୁଜ୍ ଦେଖିଥିବେ, ବାଙ୍କି ନିର୍ବାଚନ ମଣ୍ଡଳୀର ବରପୁଟ ଅଞ୍ଚଳରେ ଜଣେ ଗରିବ ଲୋକଙ୍କୁ ଘର ପାଇବାକୁ ହେଲେ ତାକୁ ଯିଏ ଡିଲର ଅଛନ୍ତି ତାକୁ 20,000 ଟଙ୍କା ଦେବାକୁ ପଡ଼ୁଛି। ତାହେଲେ ଆମକୁ ଘର ଦେଇକି ଲାଭ କ'ଣ? ଆପଣମାନେ ନିଜେ କହିପାରିବେ। କାରଣ ଏଥିରେ ଆପଣ ନିଜେ ଜାଣିବାକୁ ପାରନ୍ତୁ ଯେ ରାଜ୍ୟ ସରକାର କେତେ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ଏଥିରେ ପୁଣି ଡିବି କରୁଛନ୍ତି କ'ଣ, ଯେ ଆମେ ଗରିବ ଲୋକଙ୍କୁ ବିଜୁ ପକ୍କା ଘର ଦେଉଛୁ, କିନ୍ତୁ ବିଜୁ ପକ୍କା ଘରର ଆଜି ପର୍ଯ୍ୟନ୍ତ ନା କ'ଣ ଆମେ ଉଠିନି ବା ଆମେ ଦେଖିନାହୁଁ। ଆପଣମାନେ ନିଜେ ଦେଖନ୍ତୁ, ଆମକୁ ଆଜି ନିନ୍ଦନୀୟ ଏବଂ ଦୁଃଖ ଲାଗୁଛି ଯେତେବେଳେ ଆମର ଭଦ୍ରକର ଭାଇ ଜଣକ ଅଛି ଆମ ପ୍ରକାଶ ଭାଇ, ତାକୁ ବିନା କାରଣରେ ଏବଂ ବିନା ଦୋଷରେ ତାଙ୍କୁ ଆଜି ଥାନାକୁ ଭର୍ତ୍ତି କରାଯାଇଛି। ଆମେ ତ ବହୁତ ଦୁଃଖ ଲାଗୁଛି
ନ୍ୟାୟ ସହିତ ଲଢ଼େଇ କରିକି ଆଜି ସେ ଥାନା ଭିତରେ ଭଦ୍ରକ ପୋଲିସ ହଉ, ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଦସ୍ୟ ହଉ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଟିମ୍ ହଉ, ଆଜି କୌଣସି ବିକ୍ଷୋଭ କଲେ ନାହିଁ କି ମାନେ ଏହାର ଜବାବ ଦେଇପାରିଲେ ନାହିଁ। ଆମକୁ ଆଜି ଦୁଃଖ ଲାଗୁଛି, ସେଥିପାଇଁ ଲାଇଭ୍ ଆମେ କରିଛୁ। ଆପଣ ତ ଦେଖିଥିବେ ମାନେ ଗୋଟେ ଜିନିଷକୁ ଦୃଢ଼ ନକରି ତାକୁ ଫୋର୍ସ ମାନେ ବାଧ୍ୟ କରାଯାଉଛି। ବାଧ୍ୟ କରିବା ଫଳରେ ସେ ଝିଅଟି ଆଜି ଆତ୍ମହତ୍ୟା କରିଛି। ଏବଂ ଆତ୍ମହତ୍ୟା କାହିଁ କରିଛି ଏବଂ କାହା ଦ୍ୱାରା ଏବଂ କାହା ବିରୁଦ୍ଧରେ ଯାଇକି ସେ ଆଜି ଆତ୍ମହତ୍ୟା କରିଛି, ଆପଣମାନେ ଏଇଟା ଦେଖିବାକୁ ଚାହାନ୍ତୁ। ଯେତେବେଳେ ପ୍ରକାଶ ପାଇ ନିଜେ ସୋସିଆଲ ମିଡ଼ିଆ ବା ଫେସବୁକ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଯେତେବେଳେ ଜିନିଷଟାକୁ ପ୍ରକଟ କଲେ କି ତୁଷ୍ଟାରାଣୀ ଯେତେବେଳେ ପ୍ରାଣ ହରାଇଲା ଗୋଟେ ମେଡ଼ିକାଲରେ, ଯେତେବେଳେ ତାକୁ ଫୋର୍ସ କରାଇକି ମାନେ ମାରି ଦିଆଗଲା। ଆପଣମାନେ ଏଇଟା ବି ନିଜେ ଦେଖିଥିବେ, ଯେତେବେଳେ ଭଦ୍ରକ ପୋଲିସ ଆସି ତାଙ୍କୁ ଗିରଫ କରିଥିଲା, ସେଇ ଟାଇମ୍ରେ ଏଇ ଯୁବକ ସମାଜ ଗୋଟେ ଜିନିଷ ଇଏ କୁହନ୍ତୁ, ଆଜିକାଲିକା ଦୁନିଆରେ ଭାଇ କଳିଯୁଗ ସମାଜ ଏବଂ ଏଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯିଏ ଯାଉଛି ତାହେଲେ ତାକୁ ଦଣ୍ଡ ବିଧାନ କରାଯାଉଛି। ଏବଂ ଦଣ୍ଡ ବିଧାନ କାହିଁକି କରାଯାଉଛି କି ଯେତେବେଳେ ଗୋଟେ ମଣିଷ ଗୋଟେ ନ୍ୟାୟ ପାଇଁ ଯାଉଛି, ସେଥିପାଇଁ ତାକୁ ସେତେବେଳେ ଇଏ କରାଯାଉଛି, ଗିରଫ କରାଯାଉଛି। ଯେତେବେଳେ ଆମର ଏବେ ଦେଖିଥିବେ ଆପଣ, ଯେତେବେଳେ ଆମର ମନ୍ତ୍ରୀ ଅରୁଣ ସାହୁ ତାଙ୍କ ବିରୁଦ୍ଧରେ ଯେତେବେଳେ କଥା ଆସିଲା, ଆମ ଯେ ପରୀ ହତ୍ୟା ମାମଲା, ଆମ ସୌମ୍ୟରଞ୍ଜନ ପ୍ରଧାନ ତାଙ୍କୁ ସରପଞ୍ଚ ତାଙ୍କୁ ବହିଷ୍କୃତ କରାଗଲା। କାହିଁକି? ମାନେ ଏହାର ଅର୍ଥ କ'ଣ ଆପଣମାନେ ନିଜେ ଦେଖନ୍ତୁ କି ଯେତେବେଳେ ଗୋଟେ ନ୍ୟାୟ ଏବଂ ଅନ୍ୟାୟ ଯେତେବେଳେ ଆସୁଛି, ଯେତେବେଳେ ଯୁବକ କିମ୍ବା ଗୋଟେ ସଂଗଠନ ଯେତେବେଳେ ଆସୁଛି ଗୋଟେ ନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଆସୁଛି କି କହିବାକୁ ଆସୁଛି, ସେତିକି ବେଳେ ତାକୁ ଗିରଫ କରାଯାଉଛି। ଆର ଅର୍ଥ କ'ଣ? ଆଉ ଏହାର ମାନେ ବହୁତ ଡିଫରେନ୍ସ ରହୁଛି। ଆପଣ ଏଇଟା ନିଜେ ଦେଖନ୍ତୁ ଯେ ଯେତେବେଳେ ପରୀ ହତ୍ୟା ମାମଲା ହଉ, ଆମର ଆପଣ ନିଜେ ଦେଖିଥିବେ ବାଙ୍କି ଡବଲ ମର୍ଡର ଘଟଣା। ବାଙ୍କି ଡବଲ ମର୍ଡର ଘଟଣାରେ ଆପଣ ଦେଖିଥିବେ ଯେତେବେଳେ ଆମର ଯିଏ ପୂର୍ବତନ ବିଧାୟକ ବାଙ୍କିର ପ୍ରଭାତ କୁମାର ତ୍ରିପାଠୀ ଏବଂ ତାଙ୍କର ପୁତ୍ର ବର୍ତ୍ତମାନ ଯିଏକି ବିଧାୟକ ଅଛନ୍ତି ବାଙ୍କିର ଦେବୀ ରଞ୍ଜନ ତ୍ରିପାଠୀ, ତାଙ୍କ ବିଷୟରେ ମୁଁ କହିଥିଲେ ବାଙ୍କିର ବିଗତ ଆଜିକି 18 ମାସ ପୁରିଗଲାଣି। 18 ମାସ ପୁରିଗଲା ଭିତରେ ଯେତେବେଳେ ଆମର ମର୍ଡର ହୋଇଥିଲା, ବାଙ୍କି ଡବଲ ମର୍ଡର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗୋଟେ ଦିନ ଦ୍ୱିପ୍ରହରରେ ଜଣେ ସାମ୍ବାଦିକ ଏବଂ ଜଣେ ସରପଞ୍ଚଙ୍କ ସ୍ୱାମୀ ବା ଜଣେ ସରପଞ୍ଚ ସ୍ୱାମୀ ଏବଂ ଜଣେ ସମାଜସେବୀ ଦିନ ଦ୍ୱିପ୍ରହରରେ ହତ୍ୟା କରାଗଲା। ଏହାର କେତେ ନିନ୍ଦନୀୟ ଆପଣ ଦେଖନ୍ତୁ। ମାନେ ରାଜ୍ୟ ସରକାର କେତେ ମାନେ ଦୃଷ୍ଟିମୂଳକ ରହୁଛନ୍ତି। ଯେତେବେଳେ ରାଜ୍ୟ ସରକାର କିଛି ଇଏ କରେ, ଯେହେତୁ ସେ ଭାବୁଛନ୍ତି କି ଆମର ରାଜନୀତି ଚାଲିଛି, ଆମେ ଯାହା ପାଇବୁ ତାହା କରିପାରିବୁ ଏବଂ କିଛି ନେତାମାନେ ଯେତେବେଳେ ଆଜି ଆଗକୁ ଆସିଛନ୍ତି, ସେତିକିବେଳେ କ'ଣ ଏହାର ସୃଷ୍ଟି ହେଉଛି। ଆପଣମାନେ ବିଗତ ଦିନ ଦେଖିଥିବେ ବାଙ୍କି ଡବଲ ମର୍ଡର ହଉ, ମାହାଙ୍ଗା ଡବଲ ମର୍ଡର ହେଉ, ମାହାଙ୍ଗାରେ ବି ସେଇଭଳି ହୋଇଥିଲା। ମନ୍ତ୍ରୀ ପ୍ରତାପ ଜେନା ଏବଂ ବାଙ୍କି ଡବଲ ମର୍ଡର ଘଟଣାରେ ନିଜେ ବିଧାୟକ ସମ୍ପୃକ୍ତି ଥିଲେ କିଏ ଯେ ପ୍ରଭାତ କୁମାର ତ୍ରିପାଠୀ ଏବଂ ଦେବୀ ରଞ୍ଜନ ତ୍ରିପାଠୀ। ଏବଂ ଆମର ଯେତେବେଳେ ଥିଲା ପରୀ ହତ୍ୟା ମାମଲା, ନିଜେ ମନ୍ତ୍ରୀ ଅରୁଣ ସାହୁ ବି ସେଥିରେ ସାମିଲ ଥିଲେ। କିନ୍ତୁ ଆଜିକା ଦିନରେ ଆମକୁ ଆଜି ଦୁଃଖ ଏବଂ ଗୋଟେ ଘୃଣା ଲାଗୁଛି କି ଏଇ ଓଡ଼ିଶାରେ ଏଭଳି ଭାବେ ମାନେ ଗୋଟେ ବଢ଼ିଯାଇଛି, ଅତ୍ୟାଚାର ବଢ଼ିଯାଇଛି, ଦୁଷ୍ଟାଚାର ବଢ଼ିଯାଇଛି। ଆଜି ମାନେ ଏମିତି ଘୃଣା ଲାଗୁଛି, ମାନେ ନ୍ୟାୟ ମିଳୁନାହିଁ କାହାକୁ। ଇତିଶ୍ରୀ ହଉ, ବେବିନା ହଉ, ଆମର ପରୀ ହତ୍ୟା ମାମଲା ହଉ, ପିହୁ ହତ୍ୟା ମାମଲା ହଉ, ତୁଷ୍ଟାରାଣୀ ହତ୍ୟା ମାମଲା ହଉ, ବହୁତ ଜିନିଷ ଆଜିକି ପଳେଇଛି। କିନ୍ତୁ ପ୍ରଶାସନିକ ଚୁପ୍ ଏବଂ ଓଡ଼ିଶା ରାଜ୍ୟ ସରକାର ଆଜି ଚୁପ୍ ବସିଛନ୍ତି। ଆଜି ଏଇଠି ଧିକାର ଲାଗୁଛି। ଯେତେବେଳେ ଆମେ ଏଇ କଥା ଶୁଣିଛୁ, ଆମକୁ ଆଜି ବହୁତ ମାନେ ଖରାପ ଲାଗୁଛି। ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି, ଯେତେବେଳେ ଅନ୍ୟ
ଭଦ୍ରକ କଥା ହେଲେ ଭଦ୍ରକର ଆମର ପ୍ରକାଶ ପାଇଙ୍କୁ ଯେତେବେଳେ ଗିରଫ କରାଗଲା ଆମର ଯୁବ ନେତୃତ୍ୱ ଯେହେତୁ ଆମେ ଏହା ପ୍ରକାଶ କରିନଥିଲୁ ଯେତେବେଳେ ଆମ ପାଖକୁ ପ୍ରକାଶ ଆସିଲା ଯେ ପ୍ରକାଶ ପାଇଁକି ଗିରଫ କରାଯାଇଛି ଗୋଟେ ବିନା କାରଣରେ ତାଙ୍କୁ ସିଏ ଗୋଟେ ନ୍ୟାୟ ବିରୁଦ୍ଧରେ ଯାଇକି ତାଙ୍କୁ ଆଜି ଗୋଟେ ନ୍ୟାୟ ପାଇଁ ଯାଇକି ତାଙ୍କୁ ଆଜି ଗିରଫ କରାଯାଇଛି ମାନେ ଆପଣମାନେ ନିଜେ ଦେଖନ୍ତୁ ଏଠି ପ୍ରଶାସନ ଚୁପ୍ କାହିଁକି ଯଦି ସତରେ ପ୍ରଶାସନ ସତରେ ଯାଉଛନ୍ତି ତାହେଲେ ଆଜି ପ୍ରଶାସନ ନିଜେ ଯାଇକି ପ୍ରକାଶ ପାଇଙ୍କୁ କେମିତି ମୁକେଇବା କଥା ସେ ଚେଷ୍ଟା କରିଥାନ୍ତା ଆର ଫଳ ଯେତେବେଳେ ପ୍ରକାଶ ପାଇ ଆଜି ଜେଲରେ ଭିତରେ ଅଛନ୍ତି ଏବଂ ଆପଣ ନିଜେ ଦେଖୁଥିବେ ପରିହତ୍ୟା ହେଲେ ବର୍ତ୍ତମାନ ହାଇକୋର୍ଟ ମନା କରିଦେଇଛନ୍ତି ଯେ କି ହାଇକୋର୍ଟ ପୁଣି କହିଛନ୍ତି ସୁପ୍ରିମକୋର୍ଟକୁ ପୁଣି ନିର୍ଦ୍ଦେଶ ଦେଇଛନ୍ତି ଆପଣ ପୁଣି ପୁନର୍ବାର ଆଉ କେସ୍କୁ ପୁନରାବୃତ୍ତି କରନ୍ତୁ କିନ୍ତୁ ଏଠି ଆମେ କହିବାକୁ ଚାହୁଁଛୁ ହେଲେ ରାଜ୍ୟ ସରକାର ଅଛନ୍ତି କାହିଁକି ଯଦି ଗୋଟିଏ ପରେ ଗୋଟିଏ କେସ୍କୁ ଆପଣ ଭଲ ଭାବେ ନ କରିପାରିବେ ତାହେଲେ ଆପଣ କେସ୍ ଲଢ଼ୁଛନ୍ତି କାହିଁକି ଯଦି ଏଥିରେ ଯଦି ମନ୍ତ୍ରୀ ଅରୁଣ ସାହୁ ଯଦି ପରିହତ୍ୟା ମାମଲାରେ ଯଦି ସମ୍ପୃକ୍ତ ନାହାନ୍ତି ତାହେଲେ ଆପଣ ତୁରନ୍ତ ସିବିଆଇକୁ ତଦନ୍ତ ଦେଇଦିଅନ୍ତୁ ତାହେଲେ ଆମେ ଜାଣିଦେବୁ ନା ସିବିଆଇ ଯଦି ତଦନ୍ତ ହେଲା ପରିହତ୍ୟା ମାମଲାର ତାହେଲେ ଆମେ ଜାଣିବୁ ଯେ ମନ୍ତ୍ରୀ ଅରୁଣ ସାହୁ ଏଥିରେ ସାମିଲ ନାହାନ୍ତି ତାହେଲେ ଆମେ ଚିରପକୃତ ହେବୁ ତାଙ୍କ ପରିବାର ବି ଚିରପକୃତ ହେବେ ପରିବାର ବି ନ୍ୟାୟ ପାଇବ ତାପରେ ପରିହତ୍ୟା ବାଲା କଥା ରହିକି ଆମେ ଯେତେବେଳେ ଦେଖିଲୁ କି ବାଇକି ନିର୍ବାଚନ ମଣ୍ଡଳୀର ଖଜୁପଦା ଗ୍ରାମରେ ଯେତେବେଳେ ଡବଲ ମର୍ଡର ହୋଇଥିଲା ସେତେବେଳେ ନିଜେ ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ ସମ୍ପୃକ୍ତ ଥାଇକି ତାଙ୍କୁ ଗିରଫ କରାଯାଇଥିଲା ଆମକୁ ବହୁତ ନିନ୍ଦନୀୟ ଏବଂ ଦୁଃଖ ବି ଲାଗୁଛି କହିବାକୁ ଚାହିଁବି ମୁଁ ତ ଲାଇଭ୍ କରିବାର କାରଣ ଏହା କି ଯେତେବେଳେ ବାଙ୍କି ଏବଂ ଭଦ୍ରକରେ ଏଭଳି ଗୋଟେ ନିନ୍ଦନୀୟ ଘଟଣା ଘଟିଗଲା ନିଜେ ପ୍ରକାଶ ପାଇଙ୍କୁ ବି ଆଜି ଗିରଫ କରାଯାଇଛି ପ୍ରକାଶ ପାଇଙ୍କୁ ଗିରଫ କରିବା କାରଣ ଆମକୁ ତ ବହୁତ ନିନ୍ଦନୀୟ ଦୁଃଖଦ ଲାଗୁଛି ସେତିକି ଗର୍ବ ଲାଗୁଛି କି କେହି ନ ଭାବିବା ସତ୍ତ୍ୱେ ବି ନିଜେ ପ୍ରକାଶ ପାଇ ଆଜି ଠିଆ ହୋଇଛନ୍ତି ଏବଂ ନ୍ୟାୟ ପାଇଁ ଲଢ଼ିଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି ବହୁତ ଦୁଃଖ ବି ଲାଗୁଛି ଆଉ ଆପଣମାନଙ୍କ ସହଯୋଗ ଯଦି ରୁହନ୍ତା ଆପଣମାନଙ୍କ ଯଦି ସହଯୋଗ ରୁହନ୍ତା ତାହେଲେ ଯାହାନ୍ତି ପ୍ରକାଶ ପାଇ ଆଜି କରନ୍ତେ ଏବଂ ଜେଲରୁ କିଭଳି ଭାବେ ବାହାର କରିବା ଚେଷ୍ଟା କରନ୍ତେ ଏବଂ ଯେତେବେଳେ ପ୍ରକାଶ ପାଇକି ଜେଲ ଭିତରେ ପଶାଯାଇଛି ଗୋଟେ ବିଚିତ୍ର ଏବଂ କାଳ୍ପନିକ ଭାବେ ତାଙ୍କୁ ଥାନା ଭିତରେ ପଶାଯାଇଛି ଆପଣ ତ ଇଏ କରୁଛନ୍ତି ଏତିକି କହିବି ଏବଂ ନ୍ୟାୟ ବିରୁଦ୍ଧରେ ଲଢ଼େଇବା ପାଇଁ ଆଜି ଗିରଫ କରିଛନ୍ତି ଆମେ ଆସନ୍ତାକାଲି ଠିକ୍ ଅପରାହ୍ନ 3ଟା ବେଳେ ମୁଁ ମୋର ଜୁମ୍ ମିଟିଂ ଆଇଲେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରିବି ଆପଣମାନଙ୍କର ଅନୁରୋଧ ମୋର ଫେସବୁକ୍ ଆକାଉଣ୍ଟରେ ଆପଣମାନଙ୍କୁ ଅନୁରୋଧ ମୋର ଫେସବୁକ୍ ଆକାଉଣ୍ଟରେ ମୋର ସେଇ ଜୁମ୍ ଭର୍ଚୁଆଲ୍ ମିଟିଂର ଛାଡ଼ିଛି ଆପଣଙ୍କୁ ଅନୁରୋଧ ଆପଣ ସେଇ ଭର୍ଚୁଆଲ୍ ମିଟିଂରେ ରହିବେ ଏବଂ ଏଇ ଆପଣମାନଙ୍କ ନିଜ ମନ୍ତବ୍ୟ କ'ଣ ଆପଣମାନେ ପ୍ରକାଶ କରିବେ ଏହା ହେଉଛି ମୋର ଇଏ ବାକି ଇନଫର୍ମେସନ୍ ସଭାପତି ବିଶ୍ୱଜିତ ବିଶ୍ୱାଳ ନମସ୍କାର ପୁଷ୍ପା ସିନ୍ଧୁ ବଧେଇ ଗୁଡ୍ ଜବ୍ ଭାଇ ଥ୍ୟାଙ୍କ ୟୁ ଆପଣ ଆମକୁ ସହଯୋଗ କରନ୍ତୁ ଆମେ ତ କହୁଛୁ ଯେ କି ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରିବା ଯେପର୍ଯ୍ୟନ୍ତ ଆମେ ସଂଗ୍ରାମରେ ନ ଜିତିଛେ ସେ ପର୍ଯ୍ୟନ୍ତ ଆମେ ମୁଣ୍ଡ ନୁଆଇବା ନାହିଁ ଆଉ ତ ଭଲ କଥା ଯେ ନିନ୍ଦନୀୟ ଲାଗୁଛି ଏତିକି କହିବି ଆଉ ଏବଂ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ୟୁଥ୍ ଫର୍ ଆକ୍ସନ୍ ଏହି ଗୋଟେ ଅଣରାଜନୈତିକ ସଂଗଠନ ଯୁବ ଜାଗରଣ ସମାଜ ୟୁଥ୍ ଫର୍ ଆକ୍ସନ୍ ଆଜି ଗୋଟେ ମାନେ ଆଜି